ବାବୁଶାନକୁ ପୁରିଛି 33 ବର୍ଷ। 32 ବର୍ଷ ଜୀବନର ଅଭିଜ୍ଞତାକୁ ପଛରେ ପକାଇ ନୂଆ ଅଭିଜ୍ଞତା ସାଉଁଟିବା ପାଇଁ ବାବୁଶାନ ଆଜି ସକାଳୁ ଉଠି ଗାଧେଇ ବାପା ମାଙ୍କୁ ଆଗ ମୁଣ୍ଡିଆ ମାରିଛନ୍ତି, କାରଣ ବାପା ମା ଚଳନ୍ତି ଠାକୁର। ବାପା ମାଙ୍କୁ ଆଜି କୁଣ୍ଢେଇ ଧରି ମହା ଆନନ୍ଦରେ ଆଜି ବାପା ମାଙ୍କୁ ପ୍ରତିଶ୍ରୁତି ବି ଦେଇଛନ୍ତି ଯେ ତାଙ୍କର ଆଜି ସବୁ ଇଚ୍ଛାକୁ ସେ ପୂରଣ କରିବେ। ସେ ଏବେ ସୁନା ପିଲା ହେବେ, ଦୁଷ୍ଟ ହେବ ନାହିଁ। ଘରକୁ ଯେବେ ସେ ଚେନ୍ନାଇରୁ ଆସିଥିଲେ, ମାଙ୍କୁ ଧରି ଭୋ ଭୋ ହେଇ କାନ୍ଦିଥିଲେ। ବାପାଙ୍କୁ ବି ସେ କଥା ଦେଇଥିଲେ, ବାପାଙ୍କ ଦେହ ଖରାପ, ଆଉ ଏଭଳି କୌଣସି କାମ କରିବେ ନାହିଁ ଯାହାଦ୍ୱାରା ତାଙ୍କ ବାପା ମା ତାଙ୍କ ପାଇଁ ଚିନ୍ତିତ ହେବେ। ଆଜି ସେ ତାଙ୍କ ସ୍ତ୍ରୀଙ୍କୁ ଅର୍ଥାତ୍ ତୃପ୍ତିଙ୍କୁ ଘରକୁ ନେଇ ଆସିବେ, ପୁଅ ଗୁଆନକୁ ନିଜ ହାତରେ ନେଇ ଆସିବେ। ଏବେ ଜେଜେବାପା, ବାପା ଆଉ ନାତି ତିନି ଜଣ ମିଶି ଖେଳିବେ ଆଉ ତା ସହିତ ସବୁ ସମସ୍ୟାର ସମାଧାନ ହେଇଯିବ। ତୃପ୍ତିଙ୍କ ମଉସା ମାଉସୀଙ୍କୁ ଆଶ୍ୱାସନା ଦେବେ ବାବୁଶାନ ଯେ ଏ ଭୁଲ ଆଉ ହେବେନି, ସେ ହେବେ ଜ୍ୱାଇଁ ନମ୍ବର ୱାନ୍ ଆଉ ସବୁ ଖୁସିକୁ ଅଜାଡ଼ି ଦେବେ।